ତ ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ ମେଷ ରାଶିରେ କ'ଣ ଅଛି, ଆର୍ଥିକ ଅବସ୍ଥା ଭଲ ରହିଲେ ମଧ୍ୟ ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ରାଜନୀତି, ଯୋଗାଯୋଗ ଏବଂ ସାଂଗଠନିକ କାର୍ଯ୍ୟରେ ପ୍ରଶଂସିତ ହେବେ। ଘର ପିଲାଙ୍କ କଥା ନେଇ ଦୁଃଖ ପ୍ରକାଶ କରିବେ। ବନ୍ଧୁଙ୍କ ମନରେ ବିଶ୍ୱାସ ସୃଷ୍ଟି ହେଲା ଭଳି କାମ କରି ଅନ୍ୟମାନଙ୍କ ଚକ୍ଷୁଶୂଳ ହେଇପାରନ୍ତି। ଏବେ ଦେଖନ୍ତୁ ବୃଷ ରାଶି, କର୍ମକ୍ଷେତ୍ରରେ ଅପ୍ରିୟ ସତ୍ୟ ଭାଷଣ ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟିପାରେ। ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା କିମ୍ବା ବିବାଦୀୟ ଘଟଣା କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ଗୃହ ସମସ୍ୟା, ଆନୁଷ୍ଠାନିକ କାମ, ଶିଳ୍ପ, ପରିବହନ କ୍ଷେତ୍ରରେ ସୁଫଳ ମିଳିବ। କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ ତଥା ଖେଳକୁଦରେ ସୁନାମ ଅର୍ଜନ କରିପାରନ୍ତି। ଏବେ ଦେଖନ୍ତୁ ମିଥୁନ ରାଶି, କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରି ସଫଳତା ହାସଲ କରିବେ। ସାମାଜିକ ସ୍ତରରେ କାମ ହାସଲରେ ଦୂର ବିସନ୍ଧି ରଖି ମିତ୍ରମାନେ ପ୍ରଶଂସା ଗାଇପାରନ୍ତି। ସାହିତ୍ୟ ଚର୍ଚ୍ଚା, ପ୍ରତିଦ୍ୱନ୍ଦ୍ୱିତା ଏବଂ ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ପାରିବାରିକ କ୍ଷେତ୍ରରେ ସବୁ ଜାଣି ଶୁଣି ସୁଦ୍ଧା ଚୁପ୍ ରହିବାକୁ ବାଧ୍ୟ ହେବେ। ଆଉ ଦେଖନ୍ତୁ କର୍କଟ ରାଶି, ମନ ଉତ୍ତେଜନାପୂର୍ଣ୍ଣ ରହିଥିବାରୁ କୌଣସି ଅଭାବ ନଥାଇ ମଧ୍ୟ ମନଟା ଭଲ ଲାଗିବ ନାହିଁ। ଆପଣଙ୍କ କାମରେ ସନ୍ତୁଷ୍ଟ ହୋଇ ବନ୍ଧୁମାନେ ଗୁଣଗାନ କରିବେ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବାକୁ ପଡ଼ିପାରେ। ସାହିତ୍ୟ, ସଙ୍ଗୀତ, କଳା, ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ତ ଏବେ ଦେଖନ୍ତୁ ସିଂହ ରାଶି, ନିଜେ ଅସୁବିଧାରେ ରହିଥିଲେ ମଧ୍ୟ ଅନ୍ୟମାନଙ୍କ ପ୍ରତି ଉଦାର ମନୋଭାବରୁ ପ୍ରଶଂସିତ ହେବେ। ସତର୍କତା ଅଭାବ ଏବଂ ସାମାନ୍ୟ ଭୁଲର କାମଗୁଡ଼ିକ ବିଶୃଙ୍ଖଳା ହେଇପାରେ। ଆଜି ଘର କଥା ମନକୁ ବେଶୀ ଆନ୍ଦୋଳିତ କରିବା ହେତୁ ଭାବପ୍ରବଣତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ମିଥ୍ୟା ଭାଷଣରୁ ସମାଲୋଚନା ପାତ୍ର ହେବାକୁ ପଡ଼ିପାରେ। ଏବେ ଦେଖନ୍ତୁ କନ୍ୟା ରାଶି, ଆଜି ଆପଣଙ୍କର ମୂଲ୍ୟବାନ ନିଷ୍ପତ୍ତି ପ୍ରତ୍ୟେକଙ୍କ ମନକୁ ପାଇବ। ସାମାଜିକ ସ୍ତରରେ ପରିସ୍ଥିତି ଗମ୍ଭୀର ରହିବାରୁ ପ୍ରତିକ୍ରିୟା ପ୍ରକାଶ କରିବା ଠିକ୍ ହେବ ନାହିଁ। ଶିଳ୍ପ, ବାଣିଜ୍ୟ, ପରିବହନ, ବ୍ୟବସାୟ କ୍ଷେତ୍ର ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। କୌଣସି ଆବଶ୍ୟକ ଜିନିଷ ସୁବିଧା ପାଇବା ସକାଶେ କିଛି କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ ତୁଳା ରାଶି, ଦିନଟି ବହୁତ ଭଲରେ ଅତିବାହିତ ହେବାରୁ ମନ ଭଲ ରହିବ। ନିଜ ସମ୍ପର୍କୀୟମାନଙ୍କ ସମ୍ବନ୍ଧରେ କୌଣସି ଖବର ପାଇଁ ବିସ୍ମୟ ପ୍ରକାଶ କରିବେ। ନିଜର କ୍ଷମା ଗୁଣରୁ ଶତ୍ରୁ ଉପଦ୍ରବ ସମ୍ପୂର୍ଣ୍ଣ ଭାବେ କମିଯାଇପାରେ। ଚେଷ୍ଟା ସଫଳ ହେବାର ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିବ। ଦେଖନ୍ତୁ ବିଛା ରାଶି, ଅନାବଶ୍ୟକ କଥା ଅନାହତ ପ୍ରବେଶ ଆପଣଙ୍କ ପାଇଁ ଆଜି ମହଙ୍ଗା ପଡ଼ିପାରେ। ବନ୍ଧୁଙ୍କ ସହ ଆଳାପ ଆଲୋଚନାରେ ଅଧିକାଂଶ ସମୟ କଟାଇବେ। ସାହିତ୍ୟ ଚର୍ଚ୍ଚା, ସଂଗଠନ, ମାଲି ମକଦ୍ଦମା, ରାଜନୀତି, ପ୍ରଶାସନ ପାଇଁ ଦିନଟି ବହୁତ ଭଲ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହେଇପାରେ। ଏବେ ଦେଖନ୍ତୁ ଧନୁରାଶି, ଦେହ ଭଲ ଥିଲେ ମଧ୍ୟ ମାନସିକ ସ୍ଥିତି ସେତେଟା ଭଲ ରହିବ ନାହିଁ। ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା, ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରିବାରରେ କାହା କଥା ସହ ଅନ୍ୟ କାହାର କଥା ନ ମିଶିବାରୁ ସମସ୍ୟା ସୃଷ୍ଟି କରିପାରେ। ଆଶା ଓ ଅଭିଳାଷ ପୂରଣ ହେବାର ଜଣେ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ଏବେ ଦେଖନ୍ତୁ ମକର ରାଶି, ନିରଳସ କାମ ଦକ୍ଷତା ହେତୁ କର୍ମକ୍ଷେତ୍ରରେ ସମ୍ମାନ ଲାଭ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତି ଏବଂ ପ୍ରଶାସନିକ କ୍ଷେତ୍ର ଆଶାନୁରୂପ ଫଳ ପାଇବେ। ବ୍ୟବହାରର କଠୋରତା କାରଣରୁ ସମାଲୋଚିତ ହୋଇପାରନ୍ତି। ସାହିତ୍ୟ, ସଂସ୍କୃତି ଓ ସାଂଗଠନିକ କାର୍ଯ୍ୟକ୍ରମରୁ ପ୍ରଶଂସିତ ହେବେ। ଏବେ ଦେଖନ୍ତୁ କୁମ୍ଭ ରାଶି, ସମସ୍ୟା ଘେରରେ ରହିଥିଲେ ସୁଦ୍ଧା ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ସମର୍ଥନ ହେବେ। ଘରୋଇ କ୍ଷେତ୍ରରେ ଭାବପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇବ। ନିର୍ମାଣ, ବାଣିଜ୍ୟ, ଶିଳ୍ପ, ପରିବହନ, ବ୍ୟବସାୟ ସଫଳତା ହାସଲ କରିବେ। ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ଅବଶ୍ୟ ସାହାଯ୍ୟ କରିବେ। ତ ଏବେ ଦେଖନ୍ତୁ ମୀନ ରାଶି, ବନ୍ଧୁଙ୍କ ସାହାଯ୍ୟ ଓ ସମର୍ଥନ ଆର୍ଥିକ ଅଭିବୃଦ୍ଧି ସହାୟକ ହୋଇପାରିବ। ବନ୍ଧୁ ବର୍ଗଙ୍କ ଆହ୍ୱାନ କ୍ରମେ କୌଣସି ପାର୍ଟିରେ ଯୋଗ ଦେଇପାରନ୍ତି। କୌଣସି କ୍ଷେତ୍ରରେ ତରବରିଆ ପଦକ୍ଷେପ ନେବା ଠିକ୍ ହେବ ନାହିଁ। ପରିସ୍ଥିତିରେ ପଡ଼ି ଇଚ୍ଛା ନଥିଲେ ମଧ୍ୟ ଅପ୍ରିୟ ସତ କଥା କହି ବିରୋଧ ହେଇପାରନ୍ତି। ସୋ ଏଇ ଥିଲା ଆଜିର ରାଶିଫଳ। ଦୟାକରି ଆପଣମାନେ ଯଦି ଦେଖିଲେ ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଏଣ୍ଡ ଭିଡ଼ିଓ ଗୋଟେ ଲାଇକ୍ ଦେବେ, ଏଣ୍ଡ ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ।